ଶିଳ୍ପାୟନ ଧୂଆଁବାଣ। ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଶିଳ୍ପାୟନରୁ ଉଭାନ ହୋଇଯାଇଛି ଶିଳ୍ପ। 54 ଶିଳ୍ପରୁ 4ଟି କିମ୍ବା 5ଟି ଏବେ ମରି ମରି ଚିଛି। ହ୍ୟାଣ୍ଡଲୁମ୍ରୁ ନେଇ ହାତଘଣ୍ଟା ତିଆରି ହେଉଥିବା କାରଖାନା ଖୋଜୁଛି ଠିକଣା। କୁମାରେ ବ୍ରହ୍ମପୁର ଶିଳ୍ପାଞ୍ଚଳ ଦାଦନ ଯାଉଛି କୁଶଳୀ ଶ୍ରମିକ। ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ଯେ ଶିଳ୍ପପତିମାନେ ସୃଷ୍ଟି ହେବେ, ନିଯୁକ୍ତି ମିଳିବ। କରୋନା ବେଳେ ଫେରିଥିବା ଶ୍ରମିକଙ୍କୁ କାମ ଦେବେ କହିଥିଲେ ପୂର୍ବ ସରକାର, ହେଲେ ଦେଲେନି କାମ କି କଲେନି ରୁଗୁଣ ଶିଳ୍ପର ପୁନରୁଦ୍ଧାର। ଶିଳ୍ପାୟନ ଏବଂ ରୋଜଗାରକୁ ନେଇ କେତେ ତତ୍ପର ଥିଲେ 24 ବର୍ଷର ସରକାର, ନୂଆ ସରକାର କରିବେ ପୁରୁଣା ଶିଳ୍ପର ପୁନରୁଦ୍ଧାର। ତାର ମଧ୍ୟ ତର୍ଜମା ବିଶ୍ଳେଷଣ ହେବ, ଯାହାଫଳରେ ଆମେ ଅନ୍ୟ ଅନ୍ୟ ନୂଆ ନୂଆ ଯୁବ ଉଦ୍ୟୋଗୀମାନଙ୍କୁ ସୃଷ୍ଟି କରିପାରିବା। ଦିନ ଥିଲା ବେଶ ଚଳଚଞ୍ଚଳ ଥିଲା ବ୍ରହ୍ମପୁରର ଏହି ଶିଳ୍ପାଞ୍ଚଳ। କାମ କରୁଥିଲେ ହଜାର ହଜାର କୁଶଳୀ ଶ୍ରମିକ, ହେଲେ ଏବେ ଚାରିଆଡ଼େ ଖାଁ ଖାଁ। ଯେଉଁଠି ହ୍ୟାଣ୍ଡଲୁମ୍ କାରଖାନା ଥିଲା ସେଠି ବଣବୁଦା ଜଙ୍ଗଲ। 50ରୁ ଉର୍ଦ୍ଧ୍ୱ ଶିଳ୍ପ ଗଢ଼ି ଉଠିଥିଲା ଏହି ଶିଳ୍ପାଞ୍ଚଳରେ। ହାତଘଣ୍ଟା କାରଖାନାରୁ ନେଇ ସୂତାରେ ରଙ୍ଗଦିଆ ଶିଳ୍ପ, ବରଫ କଳ, ବିଭିନ୍ନ ତେଲ କାରଖାନା, କାଚ କାରଖାନା, ଔଷଧୀୟ କାରଖାନା ଚାଲୁଥିଲା ଏହି ଶିଳ୍ପାଞ୍ଚଳରେ। ଏବେ କେଉଁଠି ତାଲା ଝୁଲୁଛି ତ ଆଉ କେଉଁଠି ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି। ହାତଗଣତି 4ରୁ 5ଟି ଶିଳ୍ପ ମରି ମରି ବଞ୍ଚିଛି। ଗୋଟିଏ ପଟେ ଜିଲ୍ଲାର ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ରାଜ୍ୟ ବାହାରେ ଦାଦନ ଖଟୁଥିବା ବେଳେ ଅନ୍ୟପଟେ ଶିଳ୍ପାଞ୍ଚଳରେ ନାମିତ ହୋଇଥିବା ଏହି ଶିଳ୍ପାଞ୍ଚଳ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଏଠି କର୍ପୂର ଉଡ଼ିଯାଇଛି, କନା କେବଳ ପଡ଼ି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଏହି ଶିଳ୍ପାଞ୍ଚଳର ଦୂରାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକ। 24 ବର୍ଷର ସ୍ଥିର ସରକାର ରହିବା ପରେ ବି ପୁନରୁଦ୍ଧାର ହୋଇପାରିଲାନି ଏଠାକାର କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ସରକାରୀ ତଥ୍ୟ କହୁଛି ଗଞ୍ଜାମରୁ ସବୁଠୁ ଅଧିକ ଶ୍ରମିକ ଦାଦନ ଖଟିବାକୁ ସୁରଟ ଯାଉଛନ୍ତି। କରୋନା ବେଳେ ରାଜ୍ୟକୁ ଫେରିଥିବା ମୋଟ 10,07,000 ଶ୍ରମିକରୁ କେବଳ ଗଞ୍ଜାମରେ ଥିଲେ ଅଧାରୁ ଅଧିକ। ଏମାନଙ୍କୁ କାମ ଦେବେ ବୋଲି କହିଥିଲେ ପୂର୍ବ ସରକାର। ଏହି ଶିଳ୍ପାଞ୍ଚଳରେ ଥିବା ଶିଳ୍ପ କାର୍ଯ୍ୟକ୍ଷମ ହୋଇଥିଲେ ଅନେକ ଶ୍ରମିକ କାମ ପାଇଥାନ୍ତେ, ହେଲେ ନବୀନ ବାବୁ ନା ଏ ଶିଳ୍ପର ପୁନରୁଦ୍ଧାର କଲେ ନା ଶ୍ରମିକଙ୍କୁ କାମ ଦେଲେ। ଯେତେବେଳେ ପିଲାବେଳେ ମୁଁ ଯେତେବେଳେ ମେଟ୍ରିକ୍ କ୍ଲାସ୍ ପଢ଼ୁଥିଲି, ମୋର ମେଟ୍ରିକ୍ ସରିଲା ପରେ ITI ପଢ଼ିଲେ ମୋ ବାପା ମାଙ୍କୁ ପଚାରୁଥିଲି ଯେ ବ୍ରହ୍ମପୁରରେ ITI ପଢ଼ିବାର କ'ଣ ଗୁରୁତ୍ୱ ବୋଲେ। ସେତେବେଳେ ଗୋଟେ ଇଣ୍ଡଷ୍ଟ୍ରିଆଲ ଆଙ୍କୁଲିର ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା, ସେତେବେଳେ ବହୁତ ଲୋକ ଛୋଟ ଛୋଟ ୟୁନିଟ୍ ବ୍ରହ୍ମପୁରରେ ଗଢ଼ି ତୋଳୁଥିଲା। କିନ୍ତୁ ଗତ 24 ବର୍ଷ ସରକାରର ଅପାରଗତା ବୋଲ କି ଏଥିପାଇଁ ଦୃଷ୍ଟିର ଅଭାବ ଯୋଗୁଁ ଆଜି ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ ଛୋଟ ଛୋଟ ଗୋଟେ ୟୁନିଟ୍ ଛାଡ଼ିକରି 40ରୁ 50 ଯେଉଁ ଛୋଟ ଉଦ୍ୟୋଗ ଥିଲା ଆଜି ସେ ବନ୍ଦ ହୋଇଯାଇଛି। ଟୋଟାଲ ରୁଗ୍ନ ଅବସ୍ଥାରେ ଟୋଟାଲ ବନ୍ଦ ହୋଇଯାଇଛି ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ 40 ବର୍ଷ ଯେଉଁ ଧରିଦେଉ ବିଭିନ୍ନ ପ୍ରକାର କଂଗ୍ରେସ BJD ସରକାର ଓଡ଼ିଶାରେ ଥିଲା, କୌଣସି ବି ସରକାର ଆଙ୍କୁଲି ଶିଳ୍ପାଞ୍ଚଳ ପାଇଁ ସେମାନଙ୍କର କୌଣସି ପ୍ରକାର ଆଗ୍ରହ ଦେଖାଇ ନାହାନ୍ତି କି ତା'ର ପୁନରୁଦ୍ଧାର ହୋଇନାହିଁ। ଅନେକ ଶିଳ୍ପ ବ୍ୟବସ୍ଥା ବର୍ତ୍ତମାନ ବନ୍ଦ ହୋଇ ପଡ଼ିଛି ବହୁ ବର୍ଷ ହେଲା ଆମେ ଦେଖୁଛୁ। 1981 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଶିଳ୍ପାଞ୍ଚଳର। 13 ଏକରରୁ ଅଧିକ ଜମିରେ ଥିଲା 54ଟି ସେଡ୍। ଏବେ ସରକାର ବଦଳିଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଥିବା ଏହି ଶିଳ୍ପାଞ୍ଚଳର ପୁନରୁଦ୍ଧାର ପାଇଁ ଯୋଜନା ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ଏଠାକାର ବିଧାୟକ ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆମର ଶିଳ୍ପାଞ୍ଚଳ ବ୍ରହ୍ମପୁର ଶିଳ୍ପାଞ୍ଚଳ କି ଅଟନଗର ଆପଣଙ୍କର ହଳଦିଆପଦର କିମ୍ବା ଛତ୍ରପୁର ଶିଳ୍ପାଞ୍ଚଳ, ଯେଉଁମାନେ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ଯେ ଶିଳ୍ପପତିମାନେ ସୃଷ୍ଟି ହେବେ, ନିଯୁକ୍ତି ମିଳିବ ଏବଂ ଶିଳ୍ପପତିମାନେ ଶିଳ୍ପ କରିବା ବାହାନରେ ଜାଗା ନେଲେ କଲେ ନାହିଁ, ତାକୁ ପୁଣି ଭଡ଼ାରେ ଲଗାଇବା ଏବଂ କିଏ ଛାଡ଼ି ଦେଇଛି ଏବଂ ବହୁତ ଜାଗା ନେଇନାହାନ୍ତି, ଏଭଳିଆ ଅବସ୍ଥାରେ ଅଛି। ତାକୁ ଆମେ ଅନୁରୋଧ କରିଛି ମାନ୍ୟବର ଶିଳ୍ପମନ୍ତ୍ରୀଙ୍କୁ ଏବଂ ଆମର ମାନ୍ୟବର MSME ମନ୍ତ୍ରୀଙ୍କୁ, ଦୁଇ ଜଣ ଯାକକୁ ମୁଁ ଅନୁରୋଧ କରିଛି ଆମ ଅଞ୍ଚଳ ଆସିବେ, ଦେଖିବେ ଇଡ଼କୋ ଯେଉଁଭଳି ଜାଗା ନେଇଥିଲା, ଜାଗା ଦେଇଥିଲା, ତାହାର ମଧ୍ୟ ତର୍ଜମା ବିଶ୍ଳେଷଣ ହେବ ଏବଂ ସଠିକ୍ ରୂପାୟନ ହେବ, ମୂଲ୍ୟାୟନ ହେବ, ଯାହାଫଳରେ ଆମେ ଅନ୍ୟ ଅନ୍ୟ ନୂଆ ନୂଆ ଯୁବ ଉଦ୍ୟୋଗୀମାନଙ୍କୁ ସୃଷ୍ଟି କରିପାରିବା, ନିଯୁକ୍ତି ମଧ୍ୟ ତା'ର ଇଏ କରିପାରିବା। କେବଳ ବ୍ରହ୍ମପୁରର ଏହି ଶିଳ୍ପାଞ୍ଚଳର ବନ୍ଦ ଶିଳ୍ପ ନୁହେଁ, ପୁରା ରାଜ୍ୟରେ ଏମିତି 15,315 କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବନ୍ଦ ହୋଇଯାଇଛି। 15ଟି ବଡ଼ ଶିଳ୍ପରେ ବି ଝୁଲୁଛି ତାଲା। ଏବେ ନୂଆ ସରକାର ପାଖରେ ଶିଳ୍ପାୟନ ଏବଂ ରୋଜଗାରର ଆହ୍ୱାନ। 100 ଦିନର ସରକାର ଏହା ଭିତରେ 45,000 କୋଟିର ନିବେଶ ଆଣିଛନ୍ତି ବୋଲି କହୁଛନ୍ତି। ଏବେ ନଜର ପୂର୍ବ ସରକାର ସମୟରେ ବନ୍ଦ ହୋଇପଡ଼ିଥିବା
ଶିଳ୍ପର ପୁନରୁଦ୍ଧାର କରି ରାଜ୍ୟ ବାହାରେ ଦାଦନ ଖଟୁଥିବା ଶ୍ରମିକଙ୍କୁ ରାଜ୍ୟ ଭିତରେ କାମ ଦେବେ କି ନୂଆ ସରକାର? ଯେଉଁଠି ହଜାର ହଜାର ଶ୍ରମିକ ଆଜି କାମ କରୁଥାନ୍ତେ ସେ ଅଞ୍ଚଳ ଆଜି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ, ରୋଜଗାର ନ ପାଇ ଶିଳ୍ପାଞ୍ଚଳ ଆଜି ଧୂଳିସାତ୍। ଏ 24 ବର୍ଷ ସରକାରର ଅପାରଗତା ନୁହେଁ କି? ବର୍ତ୍ତମାନର ସରକାରଙ୍କ ପାଇଁ ଶିଳ୍ପାଞ୍ଚଳ ଖୋଲିବା ଏବଂ ଶିଳ୍ପାଞ୍ଚଳକୁ ଆକ୍ଟିଭ କରିବା ହେଉଛି ବଡ଼ ପଦକ୍ଷେପ। କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ସତ୍ୟ ଏବଂ ପୀତାମ୍ବର ନାହାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।